ଲାକ୍ମେ ଫ୍ୟାସନ ୱିକ୍ରେ ତୁଳସୀ। ଲାକ୍ମେ ଫ୍ୟାସନ ୱିକ୍ରେ ନିଜ ପ୍ରତିଭା ପ୍ରଦର୍ଶନ କରିବେ ତୁଳସୀ ତେନାମିରୁ ହେମ୍ରମ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଝିଅ ତୁଳସୀ ଛୋଟବେଳୁ ଫ୍ୟାସନ ଡିଜାଇନର ଭାବେ କ୍ୟାରିୟର କରିବାକୁ ଚାହୁଁଥିଲେ। ଏଥିପାଇଁ ସେ ଏଥିରେ କ୍ୟାରିୟର କରିବାକୁ ଆଗେଇ ଆସିଥିଲେ। ତୁଳସୀ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର INIFDରେ ଫ୍ୟାସନ ଡିଜାଇନର ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରୀ। ପୂର୍ବରୁ ଲାକ୍ମେ ଫ୍ୟାସନ ୱିକ୍ ପାଇଁ ଜୋନା ସ୍ତରରେ ସେ ଜିତି ସାରିଛନ୍ତି। ଆମର କମ୍ପିଟିସନରେ ଯେଉଁ ଆମକୁ ସିଲେକ୍ଟ କରାଯାଇଥିଲା, ମୁଁ ଆମ INIFD ତରଫରୁ ମୁଁ ଏକଲା ସିଲେକ୍ଟ ହୋଇଥିଲି। ଦେନ୍ ଏବେ ଆମ ଇଷ୍ଟ ଜୋନ୍ରୁ ଆମେ 20 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲୁ। ତ ଥ୍ୟାଙ୍କ ୟୁ କି ମୁଁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି ମୁଁ ୱିନ୍ ହେଲି। ମାର୍ଚ୍ଚରେ ମୁମ୍ବାଇରେ ହେବାକୁ ଥିବା ଲାକ୍ମି ଫ୍ୟାସନ ୱିକ୍ରେ 600 ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏଥିରେ ବିଜେତାଙ୍କୁ ରାଇଜ୍ ୱାର୍ଲ୍ଡ ୱାଇଡ୍ର ଡିଜାଇନ୍ ବିଶେଷଜ୍ଞଙ୍କ ଅଧୀନରେ ପରାମର୍ଶ ସହ ନଗଦ ରାଶିରେ ପୁରସ୍କୃତ କରାଯିବ। ତୁଳସୀଙ୍କ ଏହି ସଫଳତାରେ ବେଶ୍ ଖୁସି ପ୍ରକାଶ କରିଛନ୍ତି INIFDର କର୍ତ୍ତୃପକ୍ଷ। ପ୍ରାଉଡ୍ ମୋମେଣ୍ଟକୁ ଆମେ ସେୟାର କରିବାକୁ ଚାହୁଁଛୁ କି ତୁଳସୀ ହେମ୍ରମ ଯେ କି ମୟୂରଭଞ୍ଜରୁ ଆସିଛନ୍ତି, ସିଏ ଆମର ଲାକ୍ମି ଡିଜାଇନ୍ ଲାକ୍ମି ଫ୍ୟାସନ୍ ଶୋ ପାଇଁ ସେ ସିଲେକ୍ଟେଡ୍ ହୋଇଛନ୍ତି। ଜୋନାଲ୍ ଲେବୁଲ୍ କମ୍ପିଟିସନରେ ସିଏ ୱିନର୍ ହୋଇଛନ୍ତି। ଆମର ଫାକଲ୍ଟିଜ୍, ଆମର ଅଲ୍ ଦ ଫାକଲ୍ଟିଜ୍ ଆଉ ମ୍ୟାନେଜମେଣ୍ଟ ଟିମ୍, ଦେ ହାଭ୍ ଗିଭେନ୍ ଏ ଲଟ୍ ଅଫ୍ ସପୋର୍ଟ, ଲଟ୍ ଅଫ୍ ସପୋର୍ଟ ଟୁ ଦ ତୁଳସୀ ଆଣ୍ଡ ଆଜ୍ ୱେଲ୍ ଆଜ୍ ଆଇ ୱୁଡ଼ ଲାଇକ୍ ଟୁ ଥ୍ୟାଙ୍କ ତୁଳସୀ ହେମ୍ରମ ଦ୍ୟାଟ୍ କି ସି ଅଲ୍ସୋ ହାଭ୍ ଡନ୍ ଏ ବ୍ରିଲିଆଣ୍ଟ ଜବ୍। ସି ହାଜ୍ ପୁଟ୍ ଅର୍ ଅଲ୍ ଏଫର୍ଟ ଟୁୱାର୍ଡ଼ସ୍ ଦିସ୍ କ୍ରିଏସନ୍ ଆଣ୍ଡ ଟୁୱାର୍ଡ଼ସ୍ ଦିସ୍ ୱିନିଂ। ପ୍ରତିଯୋଗିତାରେ ସମସ୍ତଙ୍କ ହୃଦୟ ଜିତିବାକୁ ଏବେ ତୁଳସୀ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।